ଆମ ଜୀବନରେ ଯାହା ସବୁ ଘଟିଥାଏ ସେ ସବୁ ଆମ କର୍ମର ଫଳ ହୋଇଥାଏ। ତାକୁ ଅଣଦେଖା କରିବା କଥା ନୁହେଁ। ଆମେ ଯେମିତି କର୍ମ କରିଥାଉ ସେଇ ହିସାବରେ ଫଳ ପାଇଥାଉ। ମୁଁ ଏଇ 5ଟି କଥା କହିବି, ଆଉ ଆପଣ ଶୁଣନ୍ତୁ ଆଉ ଦେଖନ୍ତୁ। 1 ନମ୍ବରରେ କହିବି କି ଘରେ ଯଦି ଝିଅ କି ସ୍ତ୍ରୀ ଲୋକ କିଏ ଥିବା ସମୟରେ ପୁରୁଷମାନେ ରୋଷେଇ କରନ୍ତୁ ନାହିଁ କି ଖାଇବାକୁ ବାଢ଼ନ୍ତୁ ନାହିଁ। ଘରେ ଯଦି ଝିଅ କି ସ୍ତ୍ରୀ ଲୋକ କିଏ ଥିବା ସମୟରେ ପୁରୁଷମାନେ ରୋଷେଇ କରନ୍ତୁ ନାହିଁ କି ଖାଇବା ବାଢ଼ନ୍ତୁ ନାହିଁ। କେବଳ ସେମାନେ ଘରେ ନଥିବା ସମୟରେ ଏସବୁ କରିପାରିବେ। ଯଦି କେବେ ସ୍ୱାମୀ ଓ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣାରେ ଝଗଡ଼ା ହୁଏ ତ ସାବଧାନ। ସ୍ତ୍ରୀ ଲୋକଙ୍କ ସହିତ ଯୁକ୍ତି କରନ୍ତୁ ନାହିଁ କି ତାଙ୍କ ଉପରେ ହାତ ଉଠାନ୍ତୁ ନାହିଁ। ନମ୍ବର 3ରେ ଯେତେବେଳେ ପରିବା କାଟୁଛନ୍ତି ଧ୍ୟାନ ଦିଅନ୍ତୁ। ସବୁ ପରିବା କାଟିକିରି ଗୋଟିଏ ପାତ୍ରରେ ରଖି ଧୋଉଛନ୍ତି କି? ତାହେଲେ ଭୁଲ କରୁଛନ୍ତି। ସବୁ ପରିବା ପ୍ରଥମେ ଭଲସେ ଧୋଇ ସାରି ତାପରେ କାଟିକିରି ଗୋଟିଏ ପାତ୍ରରେ ରଖିପାରିବେ। ନମ୍ବର 4, ଯଦି ଆପଣଙ୍କର ଘରେ ଗାଈ କି ଛେଳି ଅଛନ୍ତି ତ ତାଙ୍କ ମାରନ୍ତୁ ନାହିଁ, ତାଙ୍କ ଉପରେ ହାତ ଉଠାନ୍ତୁ ନାହିଁ କୌଣସି ପରିସ୍ଥିତିରେ ବି। ନମ୍ବର 5, ଖାଇବା ଜିନିଷ ନଷ୍ଟ କରନ୍ତୁ ନାହିଁ। ଯେତିକି ଖାଇବେ ସେତିକି ଧରନ୍ତୁ।